ବଦଳିଛି ନେତୃତ୍ୱ, ପୁନର୍ଗଠିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ କଣ୍ଟାଗୋଠ ଗ୍ରାମର ଭଗବତ ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜି ସହ ସମ୍ପୃକ୍ତ ସମସ୍ତ କାର୍ଯ୍ୟରେ ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ସହିତ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ଭଗବତ ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜ ଗୋଷ୍ଠୀର କାର୍ଯ୍ୟକୁ ଅଧିକ ଶକ୍ତିଶାଳୀ ଏବଂ ଗତିଶୀଳ କରିବା ପାଇଁ ନୂଆ ନେତୃତ୍ୱର ଆବଶ୍ୟକ ରହିଥିବା ଅନୁଭବ କରି ନିଜ ଗୋଷ୍ଠୀକୁ ପୁନର୍ଗଠିତ କରିଛନ୍ତି। ଏହି ଉଦ୍ଦେଶ୍ୟରେ ଗୋଷ୍ଠୀର ଏକ ବୈଠକ ଅନୁଷ୍ଠିତ କରାଗଲା। ବୈଠକରେ ଆୟୋଜନ ପୂର୍ବରୁ ନୂଆ ସଭାନେତ୍ରୀ ଓ ସମ୍ପାଦିକା ଚୟନ କରାଯିବ ବୋଲି ସମସ୍ତ ସଦସ୍ୟଙ୍କୁ ସୂଚନା ଦିଆଗଲା। ଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ବୈଠକ ଆରମ୍ଭ କରାଗଲା। ପ୍ରଥମେ ଗୋଷ୍ଠୀର ପୁରୁଣା ସଭାନେତ୍ରୀ ତାଙ୍କ ଅଭିଭାଷଣ ଦେଲେ। ଏହାପରେ ସଭାନେତ୍ରୀ ଓ ସମ୍ପାଦିକା ପଦବୀ ପାଇଁ ଇଚ୍ଛୁକ ସଦସ୍ୟଙ୍କ ନାମ ଅନୁମୋଦନ କରାଗଲା। ଏହି ପଦବୀ ପାଇଁ ଗୋଷ୍ଠୀର ସଦସ୍ୟା ଟୁନି ବେହେରା ଏବଂ ଛବିତା ବେହେରା ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଥିଲେ। ଏହାପରେ ସର୍ବସମ୍ମତିରେ ଟୁନି ବେହେରାଙ୍କୁ ଗୋଷ୍ଠୀର ନୂତନ ସଭାନେତ୍ରୀ ଏବଂ ଛବିତା ବେହେରାଙ୍କୁ ନୂତନ ସମ୍ପାଦିକା ରୂପେ ଚୟନ କରାଗଲା। ସମସ୍ତ ସଦସ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ ନୂତନ ନେତୃତ୍ୱ ଅଧୀନରେ ଗୋଷ୍ଠୀ ଆଗାମୀ ଦିନରେ ଅଧିକ ସକ୍ରିୟ ଏବଂ ଆତ୍ମନିର୍ଭର ହେବ ବୋଲି ସମସ୍ତେ ସଂକଳ୍ପ ନେଲେ। ନମସ୍କାର, ମୁଁ ଟୁନି ବେହେରା, କଣ୍ଟାଗୋଠ ଗ୍ରାମର ଭଗତ ବାସୁଦେବ ଗ୍ରୁପର ସଭ୍ୟ, ଜିଲ୍ଲା ଖୋର୍ଦ୍ଧା, ବ୍ଲକ ବାଲିଅନ୍ତା। ମୁଁ ଭଗତ ବାସୁଦେବ ଗ୍ରୁପରେ ନୂଆ ସଭାନେତ୍ରୀ ହେଲି। ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ମୁଁ ଆମ ଗ୍ରୁପର ଭଗତ ବାସୁଦେବ ଗ୍ରୁପର ସଭାନେତ୍ରୀ ରୂପେ ଚୟନ ହେଲି। ଆମେ ପରିବର୍ତ୍ତନ ହେଲା ପରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛୁ। ବର୍ତ୍ତମାନ ସମୟ ଆସିଛି, ପରିବର୍ତ୍ତନ ହେଇଛି, ଆମେ ସବୁ ଜିନିଷ ଜାଣିବୁ ଏବଂ ଆମ ଗ୍ରୁପରେ ଜଣାଇବୁ। ନମସ୍କାର, ମୋ ନାଁ ସବିତା ବେହେରା। ଆମ ଗ୍ରୁପ ନାଁ ଭଗବତ ବାସୁଦେବ ଗ୍ରୁପ। ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ଆମର ଆଜି ଗୋଟେ ମିଟିଂ ବସିଲା। ମିଟିଂରେ ସମସ୍ତ ଯେଉଁ ସଭ୍ୟମାନେ ମୋତେ ଯେଉଁ ସମ୍ପାଦିକା ଭାବେ ଚୟନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ ମଧ୍ୟ ଖୁସି ବାଣ୍ଟୁଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।